ଧନ୍ୟ ସେ ବୁଣାକାର ଯିଏ ପ୍ରସ୍ତୁତ କରନ୍ତି ମହାପ୍ରଭୁଙ୍କ ଶ୍ରେୟଙ୍କ ଛୁଉଁଥିବା ଖଣ୍ଡୁଆ ପାଟ। ମହାପ୍ରଭୁଙ୍କ ଆଶୀର୍ବାଦରୁ 91 ବର୍ଷରେ ବି ଥମି ନାହିଁ ବୁଣାକାର ରାମଦାସଙ୍କ ହାତ। ପ୍ରତିବର୍ଷ ଭଳି ଏ ବର୍ଷ ବି ଘୋଷଯାତ୍ରାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରେୟଙ୍ଗରେ ଲାଗିହେବ ଗୀତଗୋବିନ୍ଦ ଖଣ୍ଡୁଆ ପାଟ। ସାତ୍ୱିକ ଶୁଦ୍ଧପୁତ ହୋଇ ନିଷ୍ଠାପର ଭାବେ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ପ୍ରସ୍ତୁତ କରିଥାନ୍ତି ବୁଣାକାର। ଆଗକୁ ଆସୁଛି ସ୍ନାନଯାତ୍ରା, ଆଉ ତାପରେ ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା। ସବୁଠି ଦରକାର ଖଣ୍ଡୁଆ ପାଟ। କେବଳ ତ୍ରିଲୋଚନ ଦାସଙ୍କ ପରିବାର ନୁହେଁ, ଏମିତି ଗାଁର ଅନେକ ପରିବାର ବୁଣା କାର୍ଯ୍ୟରେ ବ୍ୟସ୍ତ। ନିର୍ଦ୍ଧାରିତ ସମୟ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ ବସ୍ତ୍ର ପହଞ୍ଚାଇବାକୁ ଚଳଚଞ୍ଚଳ ବୁଣାକାର ପରିବାର। ଆମେ ତ ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ବର୍ଷ ସାରା ଯୋଗାଉଛୁ ଆଉ, ଏଇନୁ ରଥ ଯାତ୍ରା ଯେ ଆଉ ରାତି ଦିନ ଆମକୁ ତର ନାହିଁ, ସେଇ କାମରେ କେବଳ ଲାଗିଛୁ ବଂଶ କୁଟୁମ୍ବ ସମସ୍ତେ ଆଉ। ଆମେ ତ ସାତ ବାରକୁ ସାତ ପ୍ରକାର କଲର ଆମେ ଠାକୁରଙ୍କୁ ଯୋଗାଉଛୁ ଆଉ। ମୁଁ କରିଆସୁଛି, ମୋ ପିଲାଦିନୁ କରିଆସୁଛି, ଆଜି ମୋତେ ହେଲାଣି 91 ବର୍ଷ ଏଇ କାମ ଚାଲିଛି, ଭଗବାନଙ୍କ କାମ କରୁଛି ଆଉ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର 12 ମାସରେ 13 ପର୍ବ, ଏମିତିକି ସପ୍ତାହକ 7 ଦିନ 7 ପ୍ରକାର ବସ୍ତ୍ର ପରିଧାନ କରିଥାନ୍ତି ମହାପ୍ରଭୁ। ହେଲେ ସବୁଥିରେ ଡିଜାଇନ୍ ଭିନ୍ନ ଭିନ୍ନ ହୋଇଥାଏ। କିସମ କିସମର ଗୀତଗୋବିନ୍ଦ ଶ୍ଳୋକ ସ୍ଥାନ ପାଇଥାଏ ଖଣ୍ଡୁଆ ପାଟରେ। କେବଳ ମହାପ୍ରଭୁଙ୍କୁ ଚାହିଁଦେଲେ ମନରେ ପୂର୍ଣ୍ଣତା ଭରିଯାଏ ବୋଲି କହିଛନ୍ତି ଖଣ୍ଡୁଆ ପାଟ ବୁଣାକାର। ଖଣ୍ଡୁଆ ପାଟ ତ ଲାଗୁଛି ସବୁରେ ଗାଧୋଇକି କାମ ହେଉଛି, ପୁରା କିଛି ଅଗାଧୁଆ କେତେବେଳେ ଛୁଇଁବୁନି, ଆଇଁଷ କାଲି ବି ତନ୍ତ ଛୁଇଁବୁନି, ଗାଧୋଇ ପାଧୋଇ ସାରିକି ପୁଣି ତନ୍ତ କରାହେବ। ଖଣ୍ଡୁଆ ପାଟ ବୁଣା ଚାଲିଛି, ଜଗନ୍ନାଥ ପିନ୍ଧୁଛନ୍ତି ରତ୍ନ ସିଂହାସନରେ ପିନ୍ଧିକି, ଖଣ୍ଡୁଆ ପାଟ ଯେତେବେଳେ ବସ ପିନ୍ଧୁଛନ୍ତି ଦେଖି କେତେ ଆନନ୍ଦ ଲାଗୁଛି। ଗୀତଗୋବିନ୍ଦ ପିନ୍ଧିକି ଯେତେବେଳେ ମାଉସୀ ମାଆକୁ ଯାଉଛନ୍ତି ରଥରେ ବସିକି, ଆନନ୍ଦ କହିଲେ ନ ସରେ, ଦେଖିଲେ ଆଖିରୁ ଲୁହ ଝରିଯାଏ। 60 ପୌଟି 56 ଭୋଗ ସହିତ 36 ନିଜକ ସେବାରେ ବି ବୁଝି ନଥାଏ କାଳିଆ ସାଆନ୍ତଙ୍କ ମନ। ହେଲେ ଶ୍ରୀଙ୍କ ଲାଗି ବସ୍ତ୍ର ବୁଣିବାର ସୌଭାଗ୍ୟ ଜନ୍ମ ଜନ୍ମାନ୍ତରରେ ମିଳୁଥାଉ ବୋଲି କାମନା କରିଛନ୍ତି ବୁଣାକାର ପରିବାର ସଦସ୍ୟ। 91 ବୟସ ବୟସରେ ମଧ୍ୟ ରାମଦାସଙ୍କର ଥମିନି ପାଦ, ଥମିନି ହାତ, ଆଖିରୁ ମଧ୍ୟ କମିନି ଜ୍ୟୋତି, ତଥାପି ବୁଣୁଛନ୍ତି ଜଗନ୍ନାଥଙ୍କ ଖଣ୍ଡୁଆ ପାଟ। ଏହା ହିଁ କେବଳ ସମ୍ଭବ ହୋଇପାରିଛି କାଳିଆ ସାଆନ୍ତ ପାଇଁ। କଟକ ଜିଲ୍ଲା ତିଗିରିଆରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।